ଆମେ ଯାଇ ପୁରୀରେ ପହଞ୍ଚିବୁ। ଆମେ ବର୍ତ୍ତମାନ ଡେଲାଙ୍ଗ ଆମ ବାସଭବନରୁ ବାହାରିଲୁ, ଏଇଠି ସମସ୍ତେ ଏକତ୍ରିତ ହବୁ, ଏଇଠୁ ଆମେ ଶୋଭାଯାତ୍ରାରେ ବାହାରିବୁ ପୁରୀ ପର୍ଯ୍ୟନ୍ତ। ଆମେ ତ 50-60 ଜଣ ଲୋକଙ୍କୁ କହିଥିଲୁ କେତେ ସମର୍ଥନ, କିଏ ଭଲ ପାଉଛନ୍ତି କଂଗ୍ରେସ ଦଳକୁ। ଆପଣମାନେ ଦେଖୁଛନ୍ତି କଂଗ୍ରେସରେ କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, କଂଗ୍ରେସ ଦଳକୁ ଭଲ ପାଉଛନ୍ତି। ଆପଣ ପଛ କଥା ଭୁଲି ଯାଆନ୍ତୁ, ଏଥର ଦେଖନ୍ତୁ ଏଠି ଲଢ଼େଇ କେମିତି ହବ, ଏଠି କଂଗ୍ରେସର ଜୟଯୁକ୍ତ ନିଶ୍ଚିତ ହବ। ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ସୋସ୍ ଡିଜେ ଭଳିଆ ଆପଣମାନେ କର୍ମୀମାନଙ୍କର ନେତାମାନଙ୍କର ଉତ୍ସାହ ଆପଣମାନେ ଦେଖୁଛନ୍ତି। 100% ଶତପ୍ରତିଶତ ଆଶାବାଦୀ ଅଛୁ ଆମେ। ସମସ୍ତେ ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି, ଆମେ ଯେତେ ଜଣ ଥିଲୁ ସମସ୍ତେ ଆମେ ଏକାଠି ହେଇକି ଚାଲୁଛୁ ଲଢ଼େଇ। ଆମେ ବର୍ତ୍ତମାନ ବିଜେଡି ସହିତ ଆମର ଲଢ଼େଇ ହବ। ଆପଣ ଦେଖୁଛନ୍ତି ମୁଁ କହିବି କ'ଣ, ସବୁବେଳେ କଂଗ୍ରେସ ଦଳ ସାରା ଭାରତରେ ଏକଜୁଟ, ଆଉ ଏଠି କ'ଣ ପିପିଲିରେ କ'ଣ, ଆମେ ସମସ୍ତେ ଏକାଠି ହେଇକି ଚାହୁଁଛୁ। ଆପଣ ମୋ ପାଖରେ ଦେଖୁଛନ୍ତି ପରା, ସମସ୍ତେ ନିଶିକାନ୍ତ ବାବୁଙ୍କୁ ଦେଖିଲେ, ପୂର୍ଣ୍ଣ ବାବୁଙ୍କୁ ଦେଖିଲେ, ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ଜ୍ଞାନ ବାବୁଙ୍କୁ ଆଜ୍ଞା ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ। ନାଇଁ ସେମିତି ମୁଁ କହିପାରିବିନି, ସେଇଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଇଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ 17 ତାରିଖ ପରେ ଆପଣମାନେ ଜାଣିପାରିବେ।